ଆପଣ ସେ ପାୱାର ଦେଲେ କି ସତ କଥା କହିବା ପାଇଁ ଆପଣ ସେ ପାୱାର ଦେଲେ କି ସତ କଥା କହିବା ପାଇଁ ମୁଁ ତାଙ୍କୁ କହୁଛି ଅଯଥା ଆର୍ଗୁମେଣ୍ଟ କରନ୍ତୁନି ତାଙ୍କୁ ମୁଁ କଥା କହୁଛି ଆପଣ ଚୁପ୍ ରୁହନ୍ତୁ ଆପଣ ମୋତେ ଚୁପ୍ କରିଦେବେ କି ନିଶ୍ଚିତ ଆପଣ ଏଠି ପାଟି କରନ୍ତୁନି ଆପଣ ପାର୍ଥିବ ଆପଣ କିଏ ମତ କହିବା ପାଇଁ ଆପଣ ସେ ପାୱାର ଦେଲେ କିଏ ମତ କଥା କହିବା ପାଇଁ ମ୍ୟାଡ଼ାମ ଆପଣ ଆସନ୍ତୁ ଆପଣ କଣ ଜାଣିଛନ୍ତି ତା ବିଷୟରେ ଆମେ ସବୁ ଜାଣିଛୁ କଣ ନ୍ୟାୟ ଦଉଛନ୍ତି କଣ କରୁଛନ୍ତି ଆପଣ ମତେ କହିବ କିଏ ସିଏ କମ୍ପ୍ଲେଣ୍ଟ ସିଏ ଆମକୁ ପଚାରିବ ଆପଣ ମତେ କହିବା ପାଇଁ ଆପଣ ତାଙ୍କୁ ସିଟି କହୁଛନ୍ତି ଯେ ତମେ ମିଡିଆ ବାଲା ଠାରୁ ଦୂରେଇ ରୁହ ମିଡିଆ ବାଲା କଣ ମନକୁ ଏଠି ପଳେଇ ଆସିଲେ କି ମୁଁ ତାଙ୍କୁ ସେ କଥା କହିଲି ମ୍ୟାଡ଼ାମ ଆପଣ କହୁଥିଲେ ଆମେ ଶୁଣିଛୁ କଣ କହିଲି ତରିକି ଆମେ ଆପଣ ଶିଖେଇବେ ମ୍ୟାଡ଼ାମ।